ଜୟ ଶ୍ରୀରାମ ଭାଇମାନେ। ଯେଉଁମାନେ ସକ୍ରିୟ ସଦସ୍ୟତା କରିଛନ୍ତି, କେମିତି ସକ୍ରିୟ ସଦସ୍ୟତା ଆବେଦନ କରିବେ, ଫର୍ମ ଖ ଭରିବା ପାଇଁକା କେମିତି ପ୍ରୋସିଜିଓର ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କର 100 କିମ୍ବା 50 ଯେଉଁମାନଙ୍କର ମେମ୍ବର ହେଇଯାଇଛି, ସଦସ୍ୟ ଯେଉଁମାନେ ଯୋଡ଼ିଛନ୍ତି, ସେମାନେ www.bjp.orgରେ କ୍ଲିକ୍ କରିବେ। ତାପରେ ସେଠାରେ ମେମ୍ବରସିପ୍ ଅପସନ୍କୁ ଯିବେ। ମୋଦିଙ୍କର ବିଭିନ୍ନ ପ୍ରକାର ଆସିବ, ମନ୍ କି ବାତ୍ ଏମିତି ସବୁ ଆସିବ। ମେମ୍ବରସିପ୍ ଅପସନ୍ ଯିବେ, ସଦସ୍ୟତା ଅଭିଯାନ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ମାଗିପାରେ, ନଚେତ ଡାଇରେକ୍ଟ ନମ୍ବର ମାଗିପାରେ। ଲଗ୍ଇନ୍ ଅପସନ୍ ଯିବେ, ଆପଣ ଆପଣଙ୍କ ନମ୍ବର ଦେବେ। ନମ୍ବର ଦେଲା ପରେ ଆପଣଙ୍କୁ ଓଟିପି ଆସିବ। ଓଟିପି ଦେବେ। ଓଟିପି ଦେଲା ପରେ ଆପଣଙ୍କର ପୋର୍ଟାଲ ଖୋଲିବ। ଆପଣଙ୍କ ପୋର୍ଟାଲ ଖୋଲିଲେ କେତେ ମେମ୍ବର ଆଡ଼୍ କରିଛନ୍ତି, ସବୁ ସେଇଥିରେ ଦେଖେଇବ। ଆଉ ସେଇଠି ହିଁ ଆପଣଙ୍କୁ ଶୋ କରିପାରେ ପେ ଫର୍ ଆକ୍ଟିଭ୍ ମେମ୍ବରସିପ୍ ଏବଂ ଆଉ ଗୋଟେ ଆସିବ ଡାଉନଲୋଡ଼ ମେମ୍ବରସିପ୍ ରିସିପ୍ଟ। ତ ଯଦି ଆପଣ ଅଲଗା ନରେନ୍ଦ୍ର ମୋଦି ଆପ୍ଲିକେସନରେ ଆପଣ ପେମେଣ୍ଟ କରିଦେଇଥିବେ, ତାହେଲେ ଡାଉନଲୋଡ଼ ଅପସନ୍ ଯିବେ। ସେଠାରେ କ୍ଲିକ୍ କଲା ପରେ ଫର୍ମ 80G ଯେଉଁଠି ଆସିବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ତଳେ ଗୋଟେ ଏମିତି ଲେଖା, ଗୋଟେ ଏମିତି ଆସିବ, ଚିହ୍ନ ଆସିବ। ତା ଉପରେ ଆଙ୍ଗୁଠି ମାରିବେ, ସେଭ୍ କପି କରିଦେବେ। ତୁରନ୍ତ ତାକୁ ଫରୱାର୍ଡ଼ କରିଦେବେ ଜଣଙ୍କ ପାଖକୁ, ନିଜର ଆତ୍ମୀୟ ନଚେତ ପ୍ରିଣ୍ଟର ବାଲା ପାଖକୁ, ଯାହା ପାଖକୁ ଫରୱାର୍ଡ଼ କରିଦେବେ। ଆପଣଙ୍କର ଡାଟା ସେଭ୍ ରହିଲା। ତାପରେ ସେଇ ଅପସନ୍ରେ ଡ୍ୟାସବୋର୍ଡ଼ ଅପସନ୍ ଯିବେ। ଡ୍ୟାସବୋର୍ଡ଼ ଅପସନ୍ରୁ ବାଁକୁ ଏମିତି ସ୍କ୍ରଲ୍ କରି କରି ଯିବେ। ଆସିଲା ପରେ ଆପଣ ଆସିବ ମାଇ ରେଫର। ମାଇ ରେଫର ଅପସନ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣ ଯେଉଁମାନଙ୍କୁ ଯୋଡ଼ିଛନ୍ତି ସେମାନଙ୍କ ନାଁ, ମୋବାଇଲ ନମ୍ବର କ୍ରିପ୍ଟେଡ଼ ହେଇ ଆସିବ। କିନ୍ତୁ ଡାଉନଲୋଡ଼ କଲେ ମୋବାଇଲ ନମ୍ବର ସମ୍ପୂର୍ଣ୍ଣ ଆସିବ, କ୍ରିପ୍ଟେଡ଼ ହେଇ ଆସିବ। ତାପରେ ଆସିବ କଟକ ସଦର, ତାପରେ ଆସିବ ତାଙ୍କର ସଦସ୍ୟତା ନମ୍ବର, ପ୍ରଥମ ଦୁଇଟା ଅଙ୍କ, ଲାଷ୍ଟ ଚାରିଟା ଅଙ୍କ। ତ ସେ ଜାଗାରେ ଆପଣ କ'ଣ କରିବେ? ଡାଉନଲୋଡ଼ ସଡନ୍ ମାରିବେନି, ଅଲ୍ ଅପସନ୍କୁ ଯିବେ। ଓନ୍ କନଷ୍ଟିଚ୍ୟୁନ୍ସି ଆସିବ, ଅଲ୍ ଆସିବ। ଅଲ୍ ମାରିଲେ ଆପଣ ଯେତେ ଜଣଙ୍କୁ ଯୋଡ଼ିଛନ୍ତି ସମସ୍ତଙ୍କର ଆସିବ। ଓନ୍ କନଷ୍ଟିଚ୍ୟୁନ୍ସି ମାରିଲେ କେବଳ ଆପଣଙ୍କର, ଧର ଆମ କଟକ ସଦର କଥା କହୁଛି, କେବଳ କଟକ ସଦର ଯେତିକି ଆପଣ ଯୋଡ଼ିଥିବେ ସେତିକି ଆସିବ। ଯଦି ଆପଣ 50 ଜଣ ମେମ୍ବର କରିଥିବେ, 40 ଜଣ କଟକ ସଦର ଯୋଡ଼ିଥିବେ, ତାହେଲେ 40ଟା ହିଁ ଆସିବ। ତେଣୁ ଆପଣ ଅଲ୍ ଅପସନ୍ ଯିବେ, ତାକୁ ବି ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରିଲା ପରେ ତା ତଳେ ବି ସେମିତି ସେମିତି ଅପସନ୍ ଆସିବ, ଏଇ ଟାଇପ୍ର ଗୋଟେ ଅପସନ୍ ଆସିବ। ତା ଦେହରେ ଆଙ୍ଗୁଠି ମାରିବେ। ଆଙ୍ଗୁଠି ମାରିଲା ପରେ ସେଭ୍ କପି କରିବେ। ପ୍ଲସ୍ ପୁଣି ତିନିଟା ଷ୍ଟାର୍ ସବୁ ଉପରେ, ତାକୁ ଆଙ୍ଗୁଠି ମାରିବେ। ଆଙ୍ଗୁଠି ମାରିଲେ ସେଣ୍ଡ ଫାଇଲ୍ ଅପସନ୍ ଯାଇ ହ୍ୱାଟ୍ସଆପ୍କୁ ଯାଇକି କାହାକୁ ଜଣକୁ ସେୟାର କରିଦେବେ। ତାପରେ ଫର୍ମ ଖ, ଫର୍ମ ଖ ପାଇଁ ଆପଣଙ୍କର ମଣ୍ଡଳ ସହଯୋଗୀ କିମ୍ବା ମଣ୍ଡଳ ସଭାପତିଙ୍କୁ ଯୋଗାଯୋଗ କରିବେ। ଫର୍ମ ଖରେ ଭରିବେ। ସେଠାରେ ଯେଉଁ ରିସିପ୍ଟଟା ବାହାରିଲା, ମନି ରିସିପ୍ଟ, ତାର ଯେଉଁ 14 15 ଟିକିଆ ନମ୍ବର ଥିବ, ସେଇଟା ଦେବେ। ପ୍ଲସ୍ ଆପଣଙ୍କର ସଦସ୍ୟତାର ଫୁଲ୍ ନମ୍ବର, 10 ଟିକିଆ ନମ୍ବର ଦେବେ, ଯେଉଁଟା 70ରୁ ଆରମ୍ଭ। ମୋବାଇଲ ନମ୍ବର ଦେବେ। ପୁରା ସମ୍ପୂର୍ଣ୍ଣ ଦେଇକି ଭରିବେ ଆଉ ସାଇନ୍ କରିକି ତା ସହିତ ଆପଣଙ୍କର 100 ଟଙ୍କାର ମନି ରିସିପ୍ଟ ଆଉ ତା ସହିତ ଆପଣଙ୍କର ଯେଉଁ ଯେତେ ସଦସ୍ୟ ଯୋଡ଼ିଛନ୍ତି ସେମାନଙ୍କର ଯେଉଁ ବିବରଣୀର ଯେଉଁ 5 6 ପେଜ୍ ହେବ, ତାକୁ ସବୁ କାଢ଼ି ଆଟାଚ୍ କରିକିନି ମଣ୍ଡଳ ସଭାପତି କିମ୍ବା ଯେଉଁ ମଣ୍ଡଳ ସହଯୋଗୀ, ଯିଏ ସକ୍ରିୟ ସଦସ୍ୟ ସହଯୋଗୀ ଆପଣଙ୍କର ଜୋନ୍ର ଯିଏ ବନିଛନ୍ତି, ତାଙ୍କ ପାଖରେ ଡିପୋଜିଟ୍ କରିବେ। ଆଉ ଡେଟ୍ ତାରିଖ ନାହିଁ, ଦିନ ନାହିଁ, କାଲି ଗୋଟିଏ ଦିନ ଡିପୋଜିଟ୍ ହେବ। ଦୟାକରି କାଲି ଭିତରେ ସମସ୍ତେ କମ୍ପ୍ଲିଟ୍ କରିଦିଅନ୍ତୁ। ଆକୁ ହାଲକାରେ ନିଅନ୍ତୁନି, କାରଣ ଆପଣ ବହୁତ ପରିଶ୍ରମ କରିଥିବେ। 100 ଜଣ ସଦସ୍ୟ ଯୋଡ଼ିବା, 50 ଜଣ ସଦସ୍ୟ ଯୋଡ଼ିବା ବହୁତ କଷ୍ଟ ବେପାର। ଆପଣମାନେ ବୁଲି ବୁଲିକିରି ସେମାନେ ଯୋଡ଼ିଛନ୍ତି। ଆପଣ ସଦସ୍ୟ, ସକ୍ରିୟ ସଦସ୍ୟତା ପାଇବାକୁ ହକଦାର, ତାହେଲେ ଆପଣ କାହିଁକି ଆବେଦନ ନ କରିବେ? ଆବେଦନ ଟାଇମ୍ରେ କରନ୍ତୁ ଏବଂ ଆପଣଙ୍କୁ ଦଳ ତରଫରୁ, ରାଜ୍ୟ କାର୍ଯ୍ୟାଳୟରୁ ଆପଣଙ୍କ ପାଖକୁ ଆପଣଙ୍କ ନାଁ ଆସିବ ଏବଂ ଆପଣଙ୍କର ସକ୍ରିୟ ସଦସ୍ୟତାର ମାନ୍ୟତା ପାଇବେ। ଭିଡ଼ିଓ ସେୟାର କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।